ତମ ନାଁ କ'ଣ? ସନ୍ତୋଷ କୁମାର ସାହୁ। ସନ୍ତୋଷ କୁମାର ସାହୁ, କେଉଁଥିରେ ପଢୁଛ? କ୍ଲାସ ସିକ୍ସ। କ୍ଲାସ ସିକ୍ସ ରେ? ଆରେ କ୍ୟା ବାତ ହେ, କ'ଣ କରିବ? ଯୋଗ। ଯୋଗ ବାଲିଯାତ୍ରା ବୁଲି ସାରିଲଣି? କେତେ ଦିନ ହେଲା ଆସୁଛ? ଆଜି ଆଜି ଫାର୍ଷ୍ଟ ଟାଇମ୍ ଆସିଲ? କାହା ସହିତ ଆସୁଛ? ବାପା ମା। ବାବା ମାଙ୍କ ସହିତ ଆସୁଛ? କ'ଣ କିଣା କିଣି କିଛି କରିଛ ନା କିଛି କରିନ? ତମେ କ'ଣ କିଣିଛ? କିଣିନ, ବଟ୍ ଗଲାବେଳେ କିଣିବ। ଆଣ୍ଡ କ'ଣ କିଛି ଖାଇ ଖିଆ ପିଆ ହେଇଛି ନା ନାହିଁ? କ'ଣ ଖାଇଲା ଅଛି? କେତେ ବର୍ଷ ହେଲା ଯୋଗ ଶିଖୁଛ? ୱାଓ, 2018 ଶିଖିଲଣି। ଏସ୍ କ୍ୟା ବାଦେ, ଘର କଟକ କେତେ ବାଟ ଏଠୁ? ମାତ୍ର ଗୋଟେ। ତମେ ସେମିତି ସେମିତି ଚାଲି ଚାଲିକି ଆସିଛ ନା? ଗାଡ଼ି ସେଠି ରଖିଦେଇକି ଚାଲି ଚାଲି ଏ ଯୋଗ୍ୟ ବାଦେ। ତ ଅର୍ଗସ ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଏଇ ଗୋଟେ ସୁନ୍ଦର କେକ୍ ଅଛି। ତ ଟିକେ ଜୋରଦାର ତାଳି ଆଶା କରିବି ସନ୍ତୋଷଙ୍କ ପାଇଁ। ଆଣ୍ଡ ଗଲାବେଳେ କହିଯାଅ, ଆଇ ଲଭ୍ ଅର୍ଗସ, ଆଇ ଲଭ୍ ଅର୍ଗସ। ଆଣ୍ଡ ସାଙ୍ଗମାନଙ୍କ ସହିତ ବି କହିବ, ସାଙ୍ଗମାନଙ୍କୁ ବି କହିବ ଅର୍ଗସ ଚ୍ୟାନେଲର ଆପ୍କୁ ଡାଉନଲୋଡ଼ କରିବା ପାଇଁ, ହଁ କି ନା? ଆଜ୍ଞା। ୟେସ୍ କ୍ୟା ବାତ୍ ହେ।